କେବେ ନିରାଶ କରିବ। ଏ କାନୁ ଭାଇ ତମେ କେମିତି ଭାବି ପାରୁଛ ଯେ ତମ ରାଧା ତମ କଥାକୁ କେବେ ରଖିବନି ବୋଲି? କୁହ କାନୁ ଭାଇ, ତମେ ପ୍ରାୟ ରାଧାର ଜୀବନ, ତା 7 ଜନ୍ମର ସାଥୀ। ମୁଁ ତମକୁ କଥା ଦଉଛି, ତମେ ଯାହା କହିବ ମୁଁ ତମ କଥା ନିଶ୍ଚୟ ରଖିବି। କୁହ କାନୁ ଭାଇ, କଣ ତମେ ଚାହଁ କୁହ। ରାଧା, ଆଜିଠାରୁ ତମେ ମତେ ଭୁଲିଯିବ। ମତେ ଭୁଲି ମୋ ସାନ ଭାଇ ସହିତ ସଂସାର କରିବ। ତମକୁ ଭୁଲିବାକୁ ହବ ରାଧା। ତମେ ମତେ କଥା ଦେଇଛ ରାଧା, ମୋ ସାନ ଭାଇ ତମକୁ ବିବାହ କରିବାକୁ ଚାହେଁ। ମୋ ସାନ ଭାଇ ତମକୁ ଭଲ ପାଉଛି, ଆଉ ତମକୁ ସେ ନ ପାଇଲେ ସେ ଆତ୍ମହତ୍ୟା କରିବ। କୁହ ରାଧା, ଯୋଉ ଭାଇଟାକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ ତାକୁ ମୁଁ ମରଣ ମୁହଁକୁ ଠେଲିଦେବି କେମିତି? କେମିତି ତାକୁ ଠେଲିଦେବି? ତମେ ସିନା ତମ ସାନ ଭାଇର ଖୁସି ପାଇଁ ତମ ଭଲ ପାଇବାକୁ ଭୁଲିଯିବ, ହେଲେ ମୁଁ କଣ ତମକୁ ଭୁଲି ପାରିବି? କୁହ କାନୁ ଭାଇ, ମୁଁ କଣ ତମକୁ ଭୁଲି ପାରିବି? ତମକୁ ଭୁଲିବାକୁ ହବ ରାଧା, ତମକୁ ଭୁଲିବାକୁ ହବ। ତମେ ମତେ କଥା ଦେଇଛ, ଆଉ ତାହେଲେ ତମକୁ ସାନ ଭାଇର ମଲା ମୁହଁ ଦେଖିବ। ତମକୁ ଆମ ଭଲ ପାଇବାର ଅଛି।